କୋଶଳଗଡ଼ ରାଜ୍ୟର କୁଶଳ ବାସ ମହାମନ୍ତ୍ରୀ ଶୁଣ କୋଶଳଗଡ଼ ନରେଶ ମୋରି ଗିରା ଶୁଣ କୋଶଳଗଡ଼ ନରେଶ ମୋରି ଗିରା କୋଶଳ ପରଜା ଅଛନ୍ତି କୁଶଳେ ଗାଇ ବିଦାୟକେ ତାନା କୋଶଳ ପରଜା ଅଛନ୍ତି କୁଶଳେ ଗାଇ ବିଦାୟକେ ତାନା ତମେ ଜାନା ମିଳିତ କୁଶଳେ ଧରି ତୁମାରି ଚରଣ ରାମ ରାଜ୍ୟ ପରି କରୁଛ जीते दुर्गे कलम राजेश्वर थोड़ा कोसला हे महामान्य राज चक्रवर्ती जार पादे सर्व प्रजा करुथांती पूजा जार नामे देवालय बाजे शंख ध्वनि जार नामे साधु और संत करंती भजन और कीर्तन तार की अभाव हेब राज्य अभाव आपणकर सुशासने यही पुण्य माटी कोशलगढ़ राज्यर समस्त जनपदा कुशल कालजापन करुछंती आनंद कालजापन करुछंती धन्य धन्य महामंत्री धन्य तुम गुण शुणी आनंद फुली उठे निश्चय महामान्य महामंत्री महाराज धन्य महामंत्री महारा सुराइलु आज राज खबर धन्य महामंत्री महारा सुराइलु आज राज खबर
ଆଜ୍ଞା ରାଜେଶ୍ୱର। ପ୍ରଜାବାସୀ ଆନନ୍ଦରେ କାଟୁଛନ୍ତି ଜୀବନ ଯାପନ। ହଁ ମହାରାଜ, ଆନନ୍ଦରେ କାଟୁଛନ୍ତି ଦିନ। ମହାମନ୍ତ୍ରୀ ଆଜ୍ଞା ରାଜେଶ୍ୱର। ତମେ କଣ ଜାଣିନ? କି କଥା ମହାରାଜ? କଥାରେ ପରା ଅଛି, ହଁ ମହାରାଜ। ଧନ ରତ୍ନକୁ କେହି ନ ଦେଖନ୍ତି, ପୁଅ ଝିଅ ନଥିଲେ ଲୋକେ ହେଲେ ନାହିଁ ମୁକ୍ତି। ନିଶ୍ଚୟ ମହାମାନ୍ୟ। ଆଜିକୁ ଦୀର୍ଘ 20 ବର୍ଷ ହେଇଗଲା ଆମ ଘରେ ଝିଅ ପୁଅ କେହି ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ ମହାମନ୍ତ୍ରୀ, ମୁଁ ବହୁତ ଦୁଃଖିତ। ହେ ମହାମାନ୍ୟ, କିମ୍ପା ତୁମେ ସ୍ଥିର ଧୈର୍ଯ୍ୟ। ସେ ଜଗତର ନାଥ ଜଗନ୍ନାଥ ଯଦି ଆପଣଙ୍କ ଉପରେ କୃପା ଦୃଷ୍ଟି କରିବେ, ତାହେଲେ ନିଶ୍ଚୟ ଆପଣଙ୍କ କୋଲେ ସନ୍ତାନ ଜନ୍ମ ହେବେ ମହାରାଜ। ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବ। ହେଉ ମହାମନ୍ତ୍ରୀ ହେଉ, ତୁମ କହିବା କଥାକୁ ମଧ୍ୟ ସ୍ଥିର କରି ରହିଅଛି। ହେଲେ ମୋ ପ୍ରାଣପ୍ରିୟା, ମୋ ଅର୍ଦ୍ଧାଙ୍ଗିନୀ ମହାରାଣୀ ଗାୟତ୍ରୀ, ତାଙ୍କ ମନରେ କେମିତି ସ୍ଥିର ରହିଥିବ? ସ୍ଥିର ରଖିବାକୁ ପଡ଼ିବ ମହାମାନ୍ୟ, ସ୍ଥିର ରଖିବାକୁ ପଡ଼ିବ। କଥାରେ ପୁରା ଅଛି, ଭାଗ୍ୟର ଲେଖନ କିଏ କରିବ ଆନ। ଆପଣଙ୍କୁ ଭାଗ୍ୟ ଧରିବାକୁ ପଡ଼ିବ ମହାମାନ୍ୟ। ମହାମନ୍ତ୍ରୀ ଆଜ୍ଞା ରାଜେଶ୍ୱର। ଶୀଘ୍ର ଚାଲନ୍ତୁ ଯିବା ମହାମନ୍ତ୍ରୀ, ଶୀଘ୍ର ଚାଲନ୍ତୁ ରାଜୟନ୍ତପୁର। ନିଶ୍ଚୟ ମହାମାନ୍ୟ। ତାହେଲେ ଯିବା ଆମେ ସେଇ ରାଜୟନ୍ତପୁର। एमना खजुताए जहा करे प्राप्त हुए तहा कर करे वंद्य राजा दोकणारे केबेले मध्य संतान जन्म हेब नाही काईकना दीर्घ दिन जो सप्ताह देखी आसीचे स्वप्न पूरण करने को हेले निश्चय गोटाए षड़यंत्र करने को पड़ेगा। वो वर्तमान आसुचे आसुचे आसुचे